ହ୍ୟାଲୋ ସାଙ୍ଗମାନେ, ତ welcome କରୁଛି ମୋର ଗୋଟେ ମିନି ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି ମନ୍ଦିର ଯିବା ପାଇଁ। ତ ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଏଠି ମୋ ବୋଉ ଡଙ୍ଗାକୁ ଭଲସେ ସଜେଇ ଦେଉଛି। ପାନ, ଗୁଆ, ଦୁବ ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ ଭୋଗ ଦେଇକି ଡଙ୍ଗାକୁ ଭଲସେ ସଜେଇ ଦେଲା। ତାପରେ ଡଙ୍ଗାକୁ ବନ୍ଦେଇ ଦେଲା। ଡଙ୍ଗାକୁ ବନ୍ଦେଇ ସାରିଲା ପରେ ମୋ ବୋଉ ଏଠି ଫାଷ୍ଟ ଡଙ୍ଗା ଛାଡ଼ିଲା, ତାପରେ ମୁଁ ଡଙ୍ଗା ଭସେଇଲି। ମୁଁ ଡଙ୍ଗା ଭସେଇ ସାରିଲା ପରେ ଆମେ ଗଲୁ ମା ମଙ୍ଗଳାଙ୍କ ମନ୍ଦିରରେ। ସେଠି ପୂଜା କରିସାରିଲା ପରେ ଆମେ ବାହାରିଲୁ ଚମ୍ପେଶ୍ୱର ମନ୍ଦିର। ସେଠି ପୂଜା, ସେଠି ଦେଖନ୍ତୁ କେତେ ଭିଡ଼। ତାପରେ ମୋ ଭଉଣୀ ଏଠି ଡଙ୍ଗା ଛାଡ଼ିଦେଲା। ତାପରେ ଭାଇନା ଏଠି ବୋଇତ, ମାନେ ବୋଇତ ବନ୍ଦାଣ ପାଇଁ ମାନେ ଡଙ୍ଗାକୁ ପୂଜା କରୁଛନ୍ତି। ତାପରେ ସେ ଡଙ୍ଗାଟାକୁ ଆମର ପାଣିରେ ଛଡ଼ା ହେଇଗଲା। ଏଠି ଦେଖନ୍ତୁ, ମନ୍ଦିରରେ ଆମର ସଂକୀର୍ତ୍ତନ ଚାଲିଛି। ତାପରେ ମୁଁ ଏଠି ଭିଡ଼ିଓ କରୁଥିଲି ବୋଲି ଏ ମାସ ଆପଣ ତାଙ୍କୁ ଜାଣିଥିବେ, ଦେଖିକି ମୋ କ୍ୟାମେରା ଟିକେ ଷ୍ଟାଇଲ୍ ମାରିଦେଲା। ତାପରେ ଏଠି ଆମର ଆଳତି ହେଲା। ପ୍ରସାଦ ରୂପରେ ଆମେ କ୍ଷୀରି ପାଇକି ଘରକୁ ଏବେ ବାହାରିଲୁ।